ସମସ୍ତଙ୍କୁ ରାଧେ ରାଧେ। ମୟୂରଭଞ୍ଜ ଜିଲ୍ଲାର ଗୃହରକ୍ଷୀ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। 2025ରେ ଯେଉଁ ନିଯୁକ୍ତି ପତ୍ର ବାହାରିଥିଲା ଗୃହରକ୍ଷୀ ପାଇଁ, ତା'ର ରିଟିନ୍ ଟେଷ୍ଟ, ଯେଉଁଟାକି ଆମର ଲିଖିତ ପରୀକ୍ଷା, 28/12/2025ରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଆମ ରିଜର୍ଭ ଗ୍ରାଉଣ୍ଡ ବାରିପଦାରେ। ଗତ 14 ତାରିଖ ଦିନ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରିଟିନ୍ ଏକ୍ଜାମ୍ ସରିଯାଇଛି ଅଲରେଡ଼ି, କିନ୍ତୁ ମୟୂରଭଞ୍ଜରେ ହୋଇନଥିଲା। ଏ ବର୍ଷ ଦୁଇଟି ଜାଗାରେ ପରୀକ୍ଷା ହେବ ବୋଲି ଜଣାପଡ଼ୁଛି। ଗୋଟେ ହେଲା ବାରିପଦା ରିଜର୍ଭ ଗ୍ରାଉଣ୍ଡରେ ଆଉ ଗୋଟେ ରାଇରଙ୍ଗପୁର ଷ୍ଟାଡ଼ିୟମରେ। ବାରିପଦାରେ କେଉଁମାନେ ଦେବେ? ବାରିପଦାରେ ବାରିପଦା ସଦର, ବେତନଟି ଏବଂ ଉଦଳା ସଦର ପ୍ରାର୍ଥୀମାନେ ବାରିପଦା ଦେବେ। ଆଉ ଆମର ରାଇରଙ୍ଗପୁରରେ ରାଇରଙ୍ଗପୁର ଏବଂ କରଞ୍ଜିଆ ସଦରର ପ୍ରାର୍ଥୀମାନେ, ସେମାନେ ରାଇରଙ୍ଗପୁର ଷ୍ଟାଡ଼ିୟମରେ ପରୀକ୍ଷା ଦେବେ। ଯଦି ଆପଣମାନେ ଠିକ୍ସେ ବୁଝିପାରୁନାହାନ୍ତି, ତ ମୁଁ ଉପରେ ଦେଇଛି ଫର୍ମ, ଭଲସେ ପଢ଼ିନେବେ, ଦେଖିନେବେ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ବିବରଣୀ ନିକଟସ୍ଥ ଥାନାକୁ ଯାଆନ୍ତୁ, ସେଠି ଆପଣମାନେ ଭଲସେ ବୁଝିପାରିବେ। ଆଉ ୱେବସାଇଟ୍ mayurbhanj.odisha.government.in ରେ ଯାଇକି ବି ଦେଖିପାରିବେ। ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ନିଜ ନିଜ ଥାନାରୁ ଯାଇକି ସଂଗ୍ରହ କରିବେ 24 ତାରିଖ ଆଉ 25 ତାରିଖ। ଆଉ ସାଙ୍ଗମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ କେବେ ଏକ୍ଜାମ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି। ରହୁଛି, ରାଧେ ରାଧେ।